ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହୃଦୟର ସହିତ ସ୍ୱାଗତ କରୁଛି। ଯଦି ଆପଣ ଜଣେ ତୁଳା ରାଶିର ଜାତ ବ୍ୟକ୍ତି, ତେବେ ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କ ପାଇଁ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି। ବନ୍ଧୁଗଣ, କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ ଏକ କାର୍ଯ୍ୟକ୍ରମ ମାଧ୍ୟମରେ କହିଥିଲି ଯେ ରାହୁ ମହାରାଜ ଜାଗ୍ରତ ହୋଇ ସାରିଛନ୍ତି ଏବଂ ଆଗାମୀ 16 ମାସରେ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ତା ସହିତ ସେହି କାର୍ଯ୍ୟକ୍ରମରେ ମୁଁ ରାହୁଙ୍କର ପ୍ରଭାବକୁ ମଧ୍ୟ ଗଭୀର ଭାବରେ ଆପଣମାନଙ୍କୁ ବୁଝେଇଥିଲି। କିନ୍ତୁ ଯେତେବେଳେ ରାହୁଙ୍କର କଥା ଆସେ, କେତୁ ମହାରାଜଙ୍କୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। କାରଣ ରାହୁ ଏବଂ କେତୁ ହେଉଛନ୍ତି ଗୋଟିଏ ଶରୀରର ଦୁଇଟି ଅଂଶ ଏବଂ ଉଭୟଙ୍କୁ ଆଶ୍ଚର୍ଯ୍ୟଜନକ ସହିତ ରହସ୍ୟମୟ ଗ୍ରହ ଭାବରେ ମଧ୍ୟ ବିବେଚନା କରାଯାଇଥାଏ। ଯେତେବେଳେ ରାହୁଙ୍କର ଡିଗ୍ରୀ ଶକ୍ତିଶାଳୀ ହୋଇଥାଏ, ସେହି ସମୟରେ କେତୁ ମଧ୍ୟ ସମାନ ଅନୁପାତରେ ପ୍ରଭାବଶାଳୀ ହୋଇଯାଆନ୍ତି। ଏହି କାରଣରୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କେତୁ ମହାରାଜଙ୍କର ସ୍ଥିତିକୁ ସେତିକି ଗମ୍ଭୀରତାର ସହିତ ବୁଝିବା, ଯେପରି ଆମେ ରାହୁଙ୍କର ପ୍ରଭାବକୁ ବୁଝିଥିଲୁ। ହେଲେ ଅନେକ ଚ୍ୟାନେଲରେ ମୁଁ ଦେଖୁଛି, ରାହୁଙ୍କ ବିଷୟରେ କେବଳ ଆଲୋଚନା ହେଉଛି, କେହି କେତୁଙ୍କ ବିଷୟରେ କହୁନାହାନ୍ତି। ତଥାପି ଉଭୟ ଗ୍ରହ ଆମର କାର୍ଯ୍ୟ ଏବଂ ଫଳାଫଳର ଦିଗ ନିର୍ଣ୍ଣୟ କରିଥାନ୍ତି। ଆଉ ମଧ୍ୟ ଆପଣ କୌଣସି ନା କୌଣସି ଜାଗାରେ ଏହି କଥାଟି ନିଶ୍ଚୟ ଶୁଣିଥିବେ ଯେ ଏପରି କୌଣସି ସମ୍ପର୍କୀୟ ନାହିଁ, ଯିଏ ରାହୁ ଦ୍ୱାରା ଠକାମିର ଶିକାର ହୋଇନାହିଁ। ହେଲେ ବନ୍ଧୁଗଣ, ସତ କହିବାକୁ ଗଲେ ଶାସ୍ତ୍ର ଅନୁସାରେ ଏହି ଉକ୍ତିଟି ସମ୍ପୂର୍ଣ୍ଣ ନୁହେଁ, ଏହା ମିଥ୍ୟା ଅଟେ। ଅବଶ୍ୟ ରାହୁ ଲୋକଙ୍କୁ ଠକିଥାଏ, ଏହା ସତ୍ୟ, କିନ୍ତୁ ସମସ୍ତଙ୍କୁ ନୁହେଁ। ଏବଂ ଯେତେବେଳେ ଦେବା କଥା ଆସିଥାଏ, ସେ ଉଦାର ଭାବରେ ବ୍ୟକ୍ତିକୁ ସବୁ କିଛି ଜିନିଷ ପ୍ରଦାନ କରିଥାଏ। କିନ୍ତୁ କେତୁ ଯେତେବେଳେ ଠକେ, ସେ ଧୀରେ ଧୀରେ ଜଣେ ବ୍ୟକ୍ତିକୁ ଅନେକ ଦ୍ୱନ୍ଦ୍ୱ ସମସ୍ୟା ଭିତରକୁ ଠେଲି ଦେଇଥାଏ। ରାହୁଙ୍କର ମସ୍ତିଷ୍କ ରହିଛି, ତେଣୁ ବ୍ୟକ୍ତି ଭୁଲ କରିବା ପରେ ମଧ୍ୟ ସେଥିରୁ ବାହାରିବାକୁ ରାସ୍ତା ପାଇଥାଏ। କିନ୍ତୁ ଯେତେବେଳେ କେତୁ ଜଣେ ବ୍ୟକ୍ତିକୁ ନିଜ ଜାଲରେ ଫସାଇ ଦିଏ, ସେତେବେଳେ ସେ ବାରମ୍ବାର ସେଇ ବ୍ୟକ୍ତିକୁ ସେହି ସମାନ ସ୍ଥିତିକୁ ହିଁ ଠେଲି ଦେଇଥାଏ, ଯାହା ଫଳରେ ପ୍ରାୟତଃ ସେଥିରୁ ବାହାରିବାର କୌଣସି ସମ୍ଭାବନା ହିଁ ନଥାଏ। ତେଣୁ ଏହି କଥାକୁ ଧ୍ୟାନରେ ରଖି ଆଜି ମୁଁ ଆପଣଙ୍କୁ ଏପରି ପାଞ୍ଚଟି ମୁଖ୍ୟ ପଏଣ୍ଟ ବିଷୟରେ ଜଣାଇବି, ଯାହାକି ଯଦି ଆପଣ ତା ଉପରେ ଧ୍ୟାନ ଦେବେ, ତେବେ ନିଶ୍ଚିତ ଭାବରେ ଆଗାମୀ 16 ମାସ ମଧ୍ୟରେ କେତୁର କୌଣସି ନକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନକୁ ସ୍ପର୍ଶ ମଧ୍ୟ କରିପାରିବ ନାହିଁ। କିନ୍ତୁ ଯଦି ଆପଣ ଏହି ପଏଣ୍ଟ ଗୁଡ଼ିକୁ ଅଣଦେଖା କରିଦେବେ, ତେବେ ରାହୁ ତ ନିଶ୍ଚିତ ଭାବରେ ଘରର ଦ୍ୱାର ଦେଇ ଆପଣଙ୍କ ପାଖକୁ ଟଙ୍କା ଆଣିଦେବ, କିନ୍ତୁ କେତୁ ତାକୁ ଝରକା ଦେଇ ବାହାରକୁ କେତେବେଳେ ଫୋପାଡ଼ି ଦେବ, ତାହା ଆପଣ ମଧ୍ୟ ଜାଣିପାରିବେ ନାହିଁ। ଏବେ ଆସନ୍ତୁ ତୁଳା ରାଶି ପାଇଁ କେତୁଙ୍କର ବର୍ତ୍ତମାନର ସ୍ଥିତି ବିଷୟରେ ଜାଣିବା। କେତୁ ବର୍ତ୍ତମାନ ତାଙ୍କର ଶତ୍ରୁ ରାଶି ସିଂହ ରାଶିରେ ଗୋଚର କରୁଛନ୍ତି ଏବଂ ଆପଣଙ୍କ କୁଣ୍ଡଳୀର ଏକାଦଶ ଘରେ ଗୋଚର କରୁଛନ୍ତି। ଏକାଦଶ ଘର କ'ଣ ହୋଇଥାଏ? ଏହା ଆପଣଙ୍କର ଆୟ, ଆପଣଙ୍କ ବଡ଼ ଭାଇ ଭଉଣୀ, ଆପଣଙ୍କର ଇଚ୍ଛା ଏବଂ ଆପଣଙ୍କ ଲକ୍ଷ୍ୟକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଯେତେବେଳେ କେତୁ ଏଠାରେ ବିରାଜମାନ ଅଛନ୍ତି, ସେତେବେଳେ ବ୍ୟକ୍ତିର ମନ ଭିତରେ ଅନେକ ବଡ଼ ବଡ଼ ଇଚ୍ଛା ଗୁଡ଼ିକ ଜାଗ୍ରତ ହୁଏ। ଏହାଦ୍ୱାରା ବ୍ୟକ୍ତିର ମନ ଭିତରେ ଏକ ବଡ଼ ଘର, ଏକ ବଡ଼ ଗାଡ଼ି କିମ୍ବା ଏକ ଉଚ୍ଚ ସାମାଜିକ ପ୍ରତିଷ୍ଠା, ଏହିପରି ସବୁ ଇଚ୍ଛା ଗୁଡ଼ିକ ଆସିବାକୁ ଲାଗିବ। ସେମିତି ତ ଏହି ଇଚ୍ଛା ଗୁଡ଼ିକ ଖରାପ ମଧ୍ୟ ନୁହେଁ, କିନ୍ତୁ ସେଗୁଡ଼ିକୁ ପୂରଣ କରିବା ପାଇଁ କେତୁ ବ୍ୟକ୍ତିର ମନରେ ସର୍ଟକଟ୍ ରାସ୍ତା ଗୁଡ଼ିକ ପ୍ରତି ଆକର୍ଷିତ କରିବେ। ଆପଣଙ୍କ ମନରେ ମଧ୍ୟ ଏପରି ଭାବନା ଆସିପାରେ ଯେ ମୁଁ ଏକ ସର୍ଟକଟ୍ ରାସ୍ତା ଗ୍ରହଣ କରିବି, ଟିକିଏ ରିସ୍କ ନେବି, ସେୟାର ବଜାର, ଜୁଆ, ସଟ୍ଟା କିମ୍ବା ଲଟେରୀରେ ମଧ୍ୟ ଚେଷ୍ଟା କରିବି। କିନ୍ତୁ ଏହିଠାରେ ହିଁ କେତୁ ଜଣେ ବ୍ୟକ୍ତିଙ୍କୁ ଫସାଇ ଦେଇଥାଏ ବନ୍ଧୁ। ତେଣୁ ସର୍ବଦା ମନେ ରଖନ୍ତୁ ଯେ ବିନା ପରିଶ୍ରମରେ କେବଳ ସର୍ଟକଟ୍ ମାଧ୍ୟମରେ ଧନ ଆସିନଥାଏ, ଏହା କେବଳ ଭ୍ରମ ମାତ୍ର ହୋଇଥାଏ। ଏହା ଛଡ଼ା ଆଗାମୀ ମାସ ଗୁଡ଼ିକରେ ଆପଣ ଏପରି କିଛି ଲୋକଙ୍କୁ ମଧ୍ୟ ଭେଟିବେ, ଯେଉଁମାନେ କହିବେ ଯେ ଆପଣ ଏଠି ଏତେ ଟଙ୍କା ନିବେଶ କରନ୍ତୁ, 2 ମାସ ଭିତରେ ତାହା ଦ୍ୱିଗୁଣିତ ହୋଇଯିବ। କିନ୍ତୁ ଏଠି କେବଳ ଆପଣ ଧୋକା ହିଁ ପାଇବେ। ତେଣୁ ଆପଣ କେବଳ କଠିନ ପରିଶ୍ରମର ପଥ ଅନୁସରଣ କରନ୍ତୁ, ତାହା ହିଁ ଆପଣଙ୍କୁ ସ୍ଥାୟୀ ଭାବରେ ଫଳାଫଳ ଦେବ। ଏବେ ଆସନ୍ତୁ କେତୁଙ୍କର ଦୃଷ୍ଟି ଗୁଡ଼ିକ ବିଷୟରେ ଆଲୋଚନା କରିବା। ଯେପରି ରାହୁଙ୍କର ତିନୋଟି ଦୃଷ୍ଟି ରହିଥାଏ ଏବଂ ପ୍ରଭାବଶାଳୀ ହୋଇଥାଏ, ସେହିପରି କେତୁଙ୍କର ମଧ୍ୟ ତିନୋଟି ଦୃଷ୍ଟି ରହିଥାଏ: ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟି। ଆପଣଙ୍କ କ୍ଷେତ୍ରରେ ଯଦି ଦେଖିବା, ପ୍ରଥମରେ କେତୁଙ୍କର ପଞ୍ଚମ ଦୃଷ୍ଟିଟି ବର୍ତ୍ତମାନ ଆପଣଙ୍କର ସାହସ ଘରେ ପଡୁଛି। ଏହାର ଅର୍ଥ ହେଉଛି ଯେ କେତୁ ଏବେ ଆପଣଙ୍କ କଠିନ ପରିଶ୍ରମ, କାର୍ଯ୍ୟ କରିବାର କ୍ଷମତା ଏବଂ ଆପଣଙ୍କର ଆତ୍ମବିଶ୍ୱାସକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବେ। ସେ ଆପଣଙ୍କ ଭିତରେ ଆଳସ୍ୟର ପ୍ରବୃତ୍ତିକୁ ପ୍ରୋତ୍ସାହିତ କରିବେ। କିନ୍ତୁ ମନେ ରଖନ୍ତୁ, ଏବେ କଠିନ ପରିଶ୍ରମକୁ ଏଡ଼ାଇ ଦେବା ଦ୍ୱାରା ଆପଣ ଭବିଷ୍ୟତରେ କ୍ଷତି ହିଁ ପାଇବେ। ଆଉ ମଧ୍ୟ ଏହି ସମୟରେ ଆପଣ ନିଜର ସର୍ବୋତ୍ତମ ପ୍ରୟାସ କରିବେ, କିନ୍ତୁ ସେ ହିସାବରେ ଆପଣଙ୍କ ପାଖକୁ ଫଳାଫଳ ଆସିବ ନାହିଁ ଏବଂ ସେତେବେଳେ ହିଁ ଆପଣଙ୍କ ମନରେ ସର୍ଟକଟ ରାସ୍ତା ଗୁଡ଼ିକ ପ୍ରତି ପ୍ରବୃତ୍ତି ବୃଦ୍ଧି ପାଇବ ଏବଂ ଏହିଠାରେ ହିଁ କେତୁ ନିଜର ଖେଳ ଆରମ୍ଭ କରିଦିଅନ୍ତି। ତେଣୁ ନିଜକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ଚେଷ୍ଟା ଜାରି ରଖନ୍ତୁ। ଏହାପରେ କେତୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘର, ଅର୍ଥାତ୍ ବୁଦ୍ଧି, ସନ୍ତାନ, ଶିକ୍ଷା ଏବଂ ସୃଜନଶୀଳତାର ଘରକୁ ପ୍ରଭାବିତ କରିବ। କେତୁ ପ୍ରାୟତଃ ଏଠାରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥାନ୍ତି। ଆଉ ମଧ୍ୟ ଜଣେ ବ୍ୟକ୍ତିକୁ ଲାଗିବ ଯେ ସବୁ କିଛି ଠିକ ଚାଲିଛି, ସବୁ କିଛି ମୋ ହିସାବରେ ଚାଲିଛି, କିନ୍ତୁ ହଠାତ୍ ଏପରି କୌଣସି ଏକ ନିଷ୍ପତ୍ତି ଯୋଗୁଁ ସବୁ କିଛି ନଷ୍ଟ ମଧ୍ୟ ହୋଇଯାଇପାରେ। ତେଣୁ ଶିକ୍ଷା, ନିବେଶ କିମ୍ବା ପ୍ରେମ ସହିତ ଜଡ଼ିତ ଯେକୌଣସି ନୂତନ ନିଷ୍ପତ୍ତି ଆପଣ ବହୁତ ସତର୍କତାର ସହ ନିଅନ୍ତୁ। ଯଦି ଆପଣ ଜଣେ ଛାତ୍ର କିମ୍ବା ଛାତ୍ରୀ, ତେବେ ଏହା ଆପଣଙ୍କର ଏକାଗ୍ରତା ବୃଦ୍ଧି କରିବାର ସମୟ ହେବ। ତଥାପି କେତୁ ଆପଣଙ୍କୁ ବିଚଳିତ କରିବ ଏବଂ ଆପଣଙ୍କୁ ଖେଳ କିମ୍ବା ମୋବାଇଲ ପ୍ରତି ମଧ୍ୟ ଆକର୍ଷିତ କରିପାରେ। ତେଣୁ ଯଦି ଆପଣଙ୍କର ଧ୍ୟାନ ହଟିଯିବ, ତେବେ ଫଳାଫଳ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ତେଣୁ ଏହି ସମୟରେ ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ନିଜର ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ନବମ ଦୃଷ୍ଟି ବିଷୟରେ କଥା ହେବା, ଯାହାକି ଆପଣଙ୍କର ସପ୍ତମ ଘରେ ରହିଛି। ଏହା ହେଉଛି ଆପଣଙ୍କର ବୈବାହିକ ପାର୍ଟନରସିପର ଘର। ତେଣୁ ଏହି ଦୃଷ୍ଟି ଆପଣଙ୍କ ବୈବାହିକ ଜୀବନରେ କିଛି ଛୋଟ ମୋଟ ମତଭେଦ ସୃଷ୍ଟି କରିପାରେ। ତେଣୁ ଆପଣ ଜୀବନସାଥୀଙ୍କ ସହିତ ଅନାବଶ୍ୟକ ଦ୍ୱନ୍ଦ୍ୱ, ଝଗଡ଼ାକୁ ଏଡ଼ାନ୍ତୁ। ଅଣଦେଖା କରାଯାଇ ପାରୁଥିବା ଛୋଟ ଛୋଟ ଜିନିଷ ଗୁଡ଼ିକୁ ଅଣଦେଖା କରିଦିଅନ୍ତୁ। ଯଦି ଆପଣ ଏକ ପାର୍ଟନରସିପରେ କାମ କରୁଛନ୍ତି, ତେବେ ସତର୍କତା ଅବଲମ୍ବନ କରନ୍ତୁ। ଏହି ସମୟ ମଧ୍ୟରେ ଭୁଲ ବୁଝାମଣା, ସନ୍ଦେହ କିମ୍ବା ଆର୍ଥିକ ଅସୁବିଧା ମଧ୍ୟ ଦେଖାଯାଇପାରେ। ଏହା ବ୍ୟତୀତ ସବୁଥିରୁ ବଡ଼ କଥା ହେଉଛି, ସବୁ କିଛିର ଏହି ସମୟରେ ହିସାବ ରଖନ୍ତୁ। ବ୍ୟବସାୟରେ କେତେ ନିବେଶ କରାଯାଇଥିଲା, କେତେ ଲାଭ ଆସିଲା, କେତେ କ୍ଷତି ହୋଇଥିଲା, ସବୁର ହିସାବ ରଖନ୍ତୁ। କାହାକୁ ଅନ୍ଧ ଭାବରେ ଏହି ସମୟରେ ବିଶ୍ୱାସ କରନ୍ତୁ ନାହିଁ। ମନେ ରଖନ୍ତୁ, ସାବଧାନତାର ଅଭାବ ହିଁ ବିପର୍ଯ୍ୟୟ ଆଡ଼କୁ ନେଇଯାଇଥାଏ। ଏହାକୁ ସବୁବେଳେ ଧ୍ୟାନରେ ରଖନ୍ତୁ। ତେବେ ଶେଷ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯଦି ଆପଣ ଏକ ବଡ଼ ପ୍ରକଳ୍ପରେ କାମ କରୁଛନ୍ତି କିମ୍ବା ଘର, ଗାଡ଼ି କିଣିବାର ଅଛି କିମ୍ବା ଏକ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବାର ଅଛି, ତାହେଲେ ଏଗୁଡ଼ିକ ସମ୍ପୂର୍ଣ୍ଣ ନହେବା ପର୍ଯ୍ୟନ୍ତ କାହାକୁ ସେୟାର କରନ୍ତୁ ନାହିଁ। କାରଣ ଏହି ସମୟରେ ଏହା ଏକ ସୂକ୍ଷ୍ମ କିନ୍ତୁ ଗଭୀର ନିୟମ ବନ୍ଧୁଗଣ, ଯାହାକି କିଏ ମଧ୍ୟ ଆପଣଙ୍କୁ ପ୍ରାୟତଃ କହନ୍ତି ନାହିଁ, ଯାହାକି ମୁଁ କହୁଛି। ଯଦି ଆପଣ ଏହି ସମୟରେ ନିଜର ଯୋଜନା ଗୁଡ଼ିକୁ ସମୟ ପୂର୍ବରୁ ପ୍ରକାଶ କରିଦିଅନ୍ତି, ତେବେ କେତୁ ମହାରାଜ ସେ ସବୁକୁ ଅଧାରେ ହିଁ ଅଟକାଇ ଦେବେ। ତେଣୁ ଆପଣ ନିଜର ଯୋଜନା ଗୁଡ଼ିକୁ ଗୁପ୍ତ ରଖନ୍ତୁ ଏବଂ କେବଳ ଫଳାଫଳ ଆସିବା ପରେ ହିଁ ସମସ୍ତଙ୍କୁ ଜଣାନ୍ତୁ। ତେବେ ବନ୍ଧୁଗଣ, ଏହି କଥା ଗୁଡ଼ିକ ଆପଣଙ୍କୁ ସାମାନ୍ୟ ଲାଗିପାରେ, ସାମାନ୍ୟ ଶୁଭିପାରେ, ସାଧାରଣ କଥା ପରି ଲାଗିପାରେ। କିନ୍ତୁ ଯେଉଁମାନେ ଏହି ଭୁଲ ଥରେ କରିଛନ୍ତି, ସେମାନେ ଏହାପରେ ତାଙ୍କ ମନରେ ଯେଉଁ ମାନସିକ ଚାପ ଆସେ, ତାହା ସେମାନେ ହିଁ ଜାଣିଥାନ୍ତି। ଆଉ ମଧ୍ୟ ମୁଁ ଆପଣଙ୍କୁ କୌଣସି ଚେତାବନୀ ଦେଉନାହିଁ, ବରଂ ଏକ ସକାରାତ୍ମକ ମାର୍ଗଦର୍ଶିକା କହୁଛି, ଯାହା ଆପଣଙ୍କ ଜୀବନକୁ ଟ୍ରାକରେ ରଖିବାରେ ବହୁତ ସାହାଯ୍ୟ କରିବ। ତାହେଲେ ଆପଣ ଏହି ସମୟରେ କ'ଣ ସବୁ ପ୍ରତିକାର ଗୁଡ଼ିକ କରିବେ? ଏହି ସମୟରେ ଆପଣ ପ୍ରତିଦିନ "ଓମ୍ କେତବେ ନମଃ" ମନ୍ତ୍ରର ଗୋଟିଏ ମାଳା ଜପ କରନ୍ତୁ। ସନ୍ଧ୍ୟା ସମୟରେ ଗଣେଶ ଚାଳିଶା ପାଠ କରନ୍ତୁ କିମ୍ବା ଯଦି ସମ୍ଭବ ହେଉନି, ତାହେଲେ କେବଳ ଶୁଣନ୍ତୁ। ଏବଂ ଏହା ସହିତ ଯଦି ସମ୍ଭବ ହେଉଛି, ସପ୍ତାହରେ ଥରେ କିମ୍ବା ଦୁଇଥର ବୁଲା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଆପଣ ବିଦେଶରେ ରହୁଛନ୍ତି, ତେବେ ପ୍ରତି ମାସରେ ଥରେ ଏକ ପଶୁ କଲ୍ୟାଣ ସଂଗଠନକୁ କିଛି ଦାନ କରନ୍ତୁ। ମନେ ରଖନ୍ତୁ, ଯଦି ଆପଣ ଏହି ଛୋଟ ଛୋଟ ପ୍ରତିକାର ଗୁଡ଼ିକୁ ଗ୍ରହଣ କରିବେ ଏବଂ ଏହି ପାଞ୍ଚଟି ପଏଣ୍ଟକୁ ମନେ ରଖି ଚଳିବେ, ତେବେ ନିହାତି ଭାବରେ ଆଗାମୀ 16 ମାସର ସମୟ ଆପଣଙ୍କ ପାଇଁ ଆଶୀର୍ବାଦ ପରି ସାବ୍ୟସ୍ତ। କାରଣ କେତୁ ମହାରାଜଙ୍କର ଏହି ପ୍ରଭାବ ଆପଣଙ୍କ ଜୀବନରେ କ୍ଷତି ନୁହେଁ, ବରଂ ଶୃଙ୍ଖଳା ଏବଂ ଆତ୍ମସଚେତନା ଆଣିବାକୁ ଯାଉଛି। ଆଶା କରୁଛି, ମୋ ଦ୍ୱାରା ଦିଆଯାଇଥିବା ଆଜିର ଏହି ସୂଚନା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାର୍ଗଦର୍ଶକ ପ୍ରମାଣିତ ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଏବଂ ମୋର ବୁଝାଇବାର ଶୈଳୀଟି ପସନ୍ଦ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ମୂଲ୍ୟବାନ ମତାମତ କମେଣ୍ଟ କରି ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଏକ ନୂଆ ସୂଚନା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।